ଏକ ବୁଢୀ ଚଢେଇ ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଦିନେ ସେ ପାଖ ଜଙ୍ଗଲକୁ ଯାଇଥିଲା। ଘରକୁ ଫେରୁ ଫେରୁ ତାର ଟିକେ ଡେରି ହେଇଗଲା। ଚାଲି ଚାଲି ଥକି ଗଲିଣି। ଏ ରାସ୍ତାରେ ଘରକୁ ଫେରୁ ଫେରୁ ଡେରି ହେବ। ମୁଁ ନଦୀ ପାଖ ରାସ୍ତାରେ ଯାଏ, ଶୀଘ୍ର ଘରେ ପହଞ୍ଚିଯିବି। ଏମିତି ଚିନ୍ତା କରି ସେ ବୁଢୀ ଚଢେଇ ନଦୀ ପାଖକୁ ଗଲା। ସେ ସେଠି ଗୋଟେ ଚଢେଇ ଛୁଆର କାନ୍ଦ ଶୁଣିବାକୁ ପାଇଲା। କିଛି ସମୟ ଖୋଜିଲା ପରେ ସେ ନଦୀ ମଝିରେ ଗୋଟେ ଅଣ୍ଡା ଗଛ ଦେଖିଲା। ସେ ଗଛ ଉପରେ ବସି ଏକ ଚଢେଇ ଛୁଆ କାନ୍ଦୁଥିଲା। ଏ କଣ ଦେଖୁଛି ମୁଁ, ନଦୀ ମଝିରେ ଅଣ୍ଡା ଗଛ? ଏ କେମିତିକା ଘଟଣା? ଏ ଗଛକୁ ତ ମୁଁ ଆଗରୁ ଦେଖିନଥିଲି। ଛୁଆଟାକୁ ଦେଖିଲେ ଲାଗୁଛି କିଛି ଦିନ ହେବ ଛୁଆଟି ଜନ୍ମ ହେଇଛି। ଏ ଛୁଆଟି ସେ ଅଣ୍ଡା ଗଛ ଉପରକୁ କେମିତି ଗଲା? ମତେ ତ ଲାଗୁଛି ଏ କାମକୁ ଭୂତ ପ୍ରେତର ହେଇଥିବ। ମୁଁ ଶୀଘ୍ର ଜାଗା ଛାଡି ପଳାଏ। ନା ନା ବୁଢୀ ମା, ଏଠାରୁ ଯାଅନି। ଦୟାକରି ତମ ସାଙ୍ଗରେ ଏଇ ଛୁଆଟାକୁ ନେଇଯାଅ। ଏ ଛୁଆଟାର କେହି ନାହାନ୍ତି, ୟାକୁ ବି ତମ ସାଙ୍ଗରେ ନେଇଯାଅ। କଣ ହେଲା? ଅଣ୍ଡା ଗଛ କଥା କହୁଛି, ହେଲେ କେମିତି? ଅଣ୍ଡା ଗଛ, ତୁ ଭୂତ ପ୍ରେତ ନୁହ ତ? ନା ନା, ମତେ ଭୟ କରନି। ମୁଁ ଭୂତ ପ୍ରେତ ନୁହଁ, ମୁଁ ଗୋଟେ ଯାଦୁର ଗଛ। ମୋ ଉପରେ ଟିକେ ଦୟା କର। ଏ ଛୁଆଟିକୁ ମୋ ପାଖରେ ନେଇ ତାକୁ କିଛି ଖାଇବାକୁ ଦିଅ। ମୁଁ ଏ ଛୁଆଟିର କାନ୍ଦ ସହି ପାରୁନି। ହେଲେ ଅଣ୍ଡା ଗଛ, ଏ ଛୁଆ କାହାର? ଧରିନିଅ, ଇଏ ମୋ ଛୁଆ। ନଦୀ କୂଳରେ ଥିବା ସେ ଡଙ୍ଗାରେ ବସି ମୋ ପାଖକୁ ଆସ, ଆଉ ଏ ଛୁଆକୁ ନେଇଯାଅ। ଆଚ୍ଛା ଠିକ ଅଛି, ଏତେ କରି ଯଦି କହୁଛୁ, ମୁଁ ଏ ଛୁଆକୁ ମୋ ସାଙ୍ଗରେ ନେଇଯିବି। ମୋର ତ ଏ ଦୁନିଆରେ କେହି ନାହାନ୍ତି। ଆଜିଠୁ ମୁଁ ଏ ଛୁଆକୁ ମୋ ନାତୁଣୀ କରି ମୋ ପାଖରେ ରଖିବି, ଆଉ ତାର ଯତ୍ନ ନେବି। ତାପରେ ବୁଢୀ ଚଢେଇ ଡଙ୍ଗାରେ ବସି ନଦୀ ମଝିକୁ ଗଲା। ଅଣ୍ଡା ଗଛ ଉପରୁ ସେ ଚଢେଇ ଛୁଆକୁ ନେଇ ଆସିଲା। ହେଲେ ଅଣ୍ଡା ଗଛ, ମୁଁ ବହୁତ ଗରିବ, ନିଜେ ତ ଠିକରେ ଖାଇବାକୁ ପାଏନି। ଜାଣିପାରୁନି ଏ ଛୋଟ ଛୁଆଟାକୁ କଣ ଖାଇବାକୁ ଦେବି। ବୁଢୀ ମା, ଚିନ୍ତା କରନି, ମୁଁ ତୁମକୁ ଏକ ଅଣ୍ଡା ଦେଉଛି। ଏ ଅଣ୍ଡା ଯାଦୁର। ପ୍ରତିଦିନ ଏ ଅଣ୍ଡା ତମକୁ ଗୋଟେ ହୀରା ଦେବ। ତୁମେ ସେ ହୀରା ବିକ୍ରି କରି ନିଜର ଆଉ ଏ ଛୁଆର ଖାଇବା ଯୋଗାଡ଼ କରିପାରିବ। ଆଚ୍ଛା ତାହେଲେ ଏବେ ଆଉ କିଛି ସମସ୍ୟା ରହିଲାନି। ମୁଁ ଏବେ ଯାଉଛି ଅଣ୍ଡା ଗଛ। ବୁଢୀ ମା, ଯିବା ପୂର୍ବରୁ ମୋର ଏକ କଥା ଶୁଣିନିଅ। ଏ ଛୁଆ 2 ବର୍ଷର ହେଲା ପରି ପରୀମାନଙ୍କ ପରି ତା ଦେହରୁ 2ଟି ଡେଣା ବାହାରିବ। ସେତେବେଳେ ତୁମେ ଏ ଛୁଆକୁ ଧରି ମୋ ପାଖକୁ ଶୀଘ୍ର ଆସିବ, ନହେଲେ ଏ ଛୁଆଟି ବିପଦରେ ପଡିପାରେ। ବିପଦ? କେମିତିକା ବିପଦ ଅଣ୍ଡା ଗଛ? ଏ କଥା ମୁଁ ଏବେ କହିପାରିବିନି ବୁଢୀ ମା। 2 ବର୍ଷ ପରେ ତୁମେ ଏଠାକୁ ଆସିଲେ ସବୁ ଜାଣିପାରିବ। ଏବେ ତୁମେ ଯାଅ, ମୁଁ ତୁମ ଅପେକ୍ଷାରେ ରହିଲି। ବୁଢୀ ଚଢେଇ ବି ଅଣ୍ଡା ଗଛକୁ ଆଉ କିଛି ନ ପଚାରି ଛୁଆକୁ ଧରି ଘରକୁ ଚାଲିଗଲା। ଛୁଆଟା ଶୋଇ ପଡିଲାଣି, ଯାଏ ତାକୁ ଶୋଇ ଦିଏ। ରାତି ବହୁତ ହେଲାଣି। ଛୁଆଟା ଉଠିବା ପୂର୍ବରୁ ଯାଏ ତା ପାଇଁ କିଛି କ୍ଷୀର ନେଇ ଆସେ। ଏମିତି କହି ବୁଢୀ ଚଢେଇ ଛୁଆକୁ ସେଠି ଶୋଇଦେଲା। ଆଉ ତାପରେ ସେ ଅଣ୍ଡା ପାଖକୁ ଗଲା। ଅଣ୍ଡା ବୁଢୀ ଚଢେଇକୁ ଏକ ହୀରା ଦେଲା। ସେ ସେଇ ହୀରା ବିକ୍ରି କରି ଚଢେଇ ଛୁଆ ପାଇଁ କ୍ଷୀର ଆଣିଲା। ଆରେ ମୋ ନାତୁଣୀ ଉଠି ପଡିଲାଣି, ଏଇ ଦେଖେ ମୁଁ ତୋ ପାଇଁ କ୍ଷୀର ଆଣିଛି, ନେ ଖାଇନେ। ଖା ମା, ପେଟ ପୁରା ଖା। ମୁଁ ତତେ ଜମା ବି କଷ୍ଟ ଦେବିନି, ତୋର ବହୁତ ଯତ୍ନ ନେବି। ଯାଦୁର ଅଣ୍ଡା ପ୍ରତିଦିନ ବୁଢୀ ଚଢେଇକୁ ଏକ ହୀରା ଦେଉଥିଲା। ବୁଢୀ ଚଢେଇ ସେ ହୀରା ବିକ୍ରି କରି ଅନେକ ଟଙ୍କା ପାଉଥିଲା। ଧୀରେ ଧୀରେ ସେ ଖୁବ୍ ଧନୀ ହେଇଗଲା। କୌଣସି ଜିନିଷରେ ତାର ଅଭାବ ରହିଲାନି। ଦେଖୁ ଦେଖୁ 2 ବର୍ଷ ବିତିଗଲା। ଚଢେଇ ଛୁଆ ଟିକେ ବଡ ହେଲା ପରେ ତା ଦେହରୁ 2ଟି ଡେଣା ବାହାରିଲା। ଜେଜେମା, ଦେଖ ମୋ ଦେହରୁ କେମିତି 2ଟି ଡେଣା ବାହାରିଛି। ତୁମର ତ ଏପରି ଡେଣା ନାହିଁ, ହେଲେ ମୋର ଏମିତି ଡେଣା କାହିଁକି ବାହାରିଲା? ଲାଗୁଛି ସେ ଅଣ୍ଡା ଗଛ ପାଖକୁ ଯିବାର ସମୟ ହେଇଗଲା। ଚାଲ ମା, ସେଠାକୁ ଯିବା। ମୁଁ ତତେ ସେଠି ସବୁ ଘଟଣା କହିବି। ଅଣ୍ଡା ଗଛ, ଆମେ ତ ପାଖକୁ ଆସି ଯାଇଛୁ। ତ କହିବା ଅନୁସାରେ ଏ ଛୁଆର 2ଟି ଡେଣା ବାହାରିଛି। ତା ଉପରେ କିଛି ବିପଦ ପଡିବା ପୂର୍ବରୁ ତାକୁ ରକ୍ଷା କର। ତୁମେ ସତ କହୁଛ ବୁଢୀ ମା, ଏ ଛୁଆର ଡେଣା ବାହାରିଛି। ଆଜି ମୁଁ ବହୁତ ଖୁସି। ତାକୁ କୁହ ସେ ମୋ ପାଖକୁ ଆସି ତା ଡେଣାରେ ମୋ ଗଛକୁ ଛୁଇଁ ଦେଉ। ଆରେ ଝିଅ, ଯା ସେ ଅଣ୍ଡା ଗଛକୁ ତ ଡେଣାରେ ଛୁଇଁ ଆସିବୁ। ଚଢେଇ ଛୁଆ ନଦୀ ଭିତରକୁ ଯାଇ
ତା ଡେଣାରେ ଅଣ୍ଡା ଗଛକୁ ଛୁଇଁଦେଲା। ସଙ୍ଗେ ସଙ୍ଗେ ହିଁ ସେ ଅଣ୍ଡା ଗଛଟି ଅଦୃଶ୍ୟ ହେଇ ଏକ ପରୀରେ ବଦଳିଗଲା। ଏ କଣ ଅଣ୍ଡା ଗଛ, ତୁ ପରି କେମିତି ହେଲୁ? ବୁଢୀମା, ସେ ଅନେକ କାହାଣୀ। ଏ ଛୁଆ ମୋ ନିଜ ଛୁଆ। ମୋ ଛୁଆ ଜନ୍ମ ହେବା ପରେ ହିଁ ମୁଁ ଏ ଜଙ୍ଗଲକୁ ଆସିଥିଲି। ଭାରି ଶୋଷ ଲାଗିଲାଣି, ଯାଇ ନଦୀରୁ ପାଣି ପିଇ ଆସେ, ତାପରେ ମୁଁ ମୋ ଛୁଆକୁ ନେଇ ଘରକୁ ଚାଲିଯିବି। ମୁଁ ଯେମିତି ଏ ନଦୀରୁ ପାଣି ପିଇଲି, ଏ ନଦୀ ଭିତରୁ ବାହାରି ଆସିଲା ଏକ ଭୟଙ୍କର ପିଶାଚୀ ଚଢ଼େଇ। ଏ ପରି, ତୋର ସାହସ କେମିତି ହେଲା ମୋ ନଦୀରୁ ପାଣି ପିଇବା ପାଇଁ? ଏ ନଦୀର ପାଣି କେହି ପିଅନ୍ତିନି, ତୁ କଣ ଏକଥା ଜାଣିନୁ? ମତେ ଭାରି ଶୋଷ ଲାଗୁଥିଲା, ଆଖ ପାଖରେ ପାଣି ବି ନାହିଁ, ସେଥିପାଇଁ ମୁଁ ନଦୀରୁ ପାଣି ପିଇଥିଲି। ତୁ ମୋ ନଦୀରୁ ପାଣି ପିଇଛୁ ମାନେ ଏବେ ତୁ ଶାସ୍ତି ପାଇବୁ, ମୁଁ ତତେ ଛାଡ଼ିବିନି। ଏମିତି କହି ସେ ପିଶାଚୀ ମତେ ଅଣ୍ଡା ଗଛ ବନେଇ ଏ ନଦୀ ଭିତରେ ରଖିଦେଲା। ମୋ ଛୁଆକୁ ବି ସେ ମୋ ଉପରେ ରଖିଦେଇ ଚାଲିଗଲା। ଦିନେ ମୁଁ ଜଣେ ସାଧୁ ବାବାଙ୍କୁ ଏ ନଦୀ ପାଖରେ ଦେଖିଲି। ତାଙ୍କୁ ସବୁ କଥା କହିବାରୁ ସେ ମତେ କହିଲେ, ତତେ ଏ ଅଭିଶାପରୁ କେବଳ ତୋ ଝିଅ ହିଁ ମୁକ୍ତ କରିପାରିବ। ସେ ଯେତେବେଳେ 2 ବର୍ଷର ହେଇଯିବ ତା ଦେହରେ 2ଟି ଡେଣା ବାହାରିବ। ସେଇ ଡେଣାରେ ସେ ତତେ ଛୁଇଁଲେ ତୁ ଏ ଅଭିଶାପରୁ ମୁକ୍ତ ହେଇଯିବୁ। ସେ ପିଶାଚୀ ଅନେକ ଶକ୍ତିଶାଳୀ, ସେ ବହୁତ ପରୀଙ୍କର କ୍ଷତି କରିଛି, କିନ୍ତୁ ତୋ ଛୁଆ ବଡ଼ ହେଲା ପରେ ତୋ ପାଖରେ ବି ଅନେକ ଶକ୍ତି ଆସିଯିବ, ଆଉ ତୁ ସେ ପିଶାଚୀକୁ ଖୁବ ସହଜରେ ମାରିପାରିବୁ। ସେଥିପାଇଁ ବୁଢୀମା, ସେଦିନ ତୁମକୁ ମୋ ଛୁଆ ଦେଇଥିଲି, ଆଉ ଆଜି ମୋ ଛୁଆ ପାଇଁ ମୁଁ ମୁକ୍ତ ହେଇପାରିଲି। ସବୁ କଥା ଜାଣିଲା ପରେ ବୁଢୀ ଚଢ଼େଇ ଆଉ ଛୁଆ ଚଢ଼େଇଟି ଖୁବ ଖୁସି ହେଇଗଲେ। ଠିକ୍ ସେତିକି ବେଳେ ପିଶାଚୀ ସେଠି ପହଞ୍ଚିଗଲା। ପରି, ତୁ କେମିତି ମୁକ୍ତ ହେଲୁ? କିଏ ତତେ ମୁକ୍ତ କଲା? ମୁଁ ତାକୁ ଛାଡ଼ିବିନି, ମାରିଦେବି ମୁଁ ତାକୁ। ମୁଁ ପୁଣି ତତେ ଅଭିଶାପ ଦେବି, ତୁ ଆଉ କେବେ ବି ମୁକ୍ତ ହେଇପାରିବୁନି। ପିଶାଚୀ, ତୋ ଖେଳ ଏବେ ସରିଗଲା। ତୁ ସେଦିନ ବିନା ଦୋଷରେ ମତେ ଅଭିଶାପ ଦେଇଥିଲୁ, ତୋ ପାଇଁ ମୋ ଛୁଆ ପାଖରୁ ଦୂରେଇ ଗଲି। ଆଜି ତୁମର କିଛି କ୍ଷତି କରିପାରିବୁନି, ଆଜି ମୁଁ ତତେ ଶାସ୍ତି ଦେବି। ତାପରେ ପରି ତା ଶକ୍ତିରେ ପିଶାଚୀ ଦେହରେ ନିଆଁ ଲଗେଇଦେଲା। ମରିଗଲି, ମରିଗଲି। ଦୁଷ୍ଟ ପରି, ତୁ ମୋ ଦେହରେ ନିଆଁ ଲଗେଇଦେଲୁ। ମୁଁ ତତେ ଛାଡ଼ିବିନି, ମୁଁ ଏମିତି ମରିବିନି। ମୁଁ ପୁଣି ଫେରି ଆସିବି, ତତେ ମାରିବା ପାଇଁ ମୁଁ ପୁଣି ଆସିବି। ଏମିତି ପିଶାଚୀ ନିଆଁରେ ଜଳି ଜଳି ନଦୀ ଭିତରକୁ ଚାଲିଗଲା। ପରି ତା ଛୁଆକୁ ଧରି ଘରକୁ ଫେରିଗଲା।